ভাবরে ভাবরে ভাগবত Associate sponsor Sai Health Science College পড়িবা ও সভিংকু স্বাস্থ্য সেবা যোগাই দ NBFC ICL Fincorp Limited ওম নমো ভগবতে বাসুদেবায় ওম নমো ভগবতে গুরুদেবায় ওম নমো ভগবতে শিশু অনন্তায় নীলমাধবম নীল সুন্দরম जगन्नाथ स्वामी नित्य आनंदम नीलमाधवम नील सुंदरम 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 जगन्नाथ स्वामी नित्य आनंदम जगन्नाथ स्वामी नित्य आनंदम नीलमाधवम नील सुंदरम जगन्नाथ स्वामी नित्य आनंदम नीलमाधवम नील सुंदरम जगन्नाथ स्वामी नित्य आनंदम नीलमाधवम नील सुंदरम जगन्नाथ स्वामी नित्य आनंदम परम आराध्य परम प्रेममय चिन्मय चिदिघन चिदानंद रूपी प्रातस्मरणीय मोर गुरुदेव विश्व प्रेमी बलियांकर अभयचरणारविंद्रे सेवक विनम्र प्रणाम निवेदन करुचि समस्त सद्गुरुदेव मानंकु मोर गुरुदेव स्वरूप प्रणाम निवेदन करुचि शिशुनंदंकु प्रणाम निवेदन करुचि एवं अगणित श्रोताबंधु मानंकु ए सेवक प्रणाम निवेदन करुचि राति पाहिगला परे भगवान कृष्ण नाहंती एक कथा जेतेबेले जानुछंती माँ जशोदा सेतेबेले से सत्य बोली भाभी पारु नाहंती दिने नुह अधे नुह कहीं केते दिन ही गलानी गलानी मोर कान्हा तथापि सत बोली से मन करी पारु नाहंती मो पाखरे मो कान्हा नाही बोली जशोदा एक कथा को विश्वास करी पारु नाहंती ये कथा कोनो प्रतिदि परिवार भीतर प्रतिदि मां मानंग पाखरे कोनो सही भावना नाही निज पुओटी जेतेबे बाहर को जाइछि कि मा निज झियटी पुओटी बाहर को जाइछि माटी चिंता करूछि उठिया मात्र के रोसेवास कर देखला भावुच आरे मो झी बा जा बाहर पढ़ापी कि मो पुओा बाहर जाकरी करने एक प्रति पिता माता मान भावुं ये हूँ गोटे भावर कथा एक से कथा नुह जे कहीं जड़े मयूर पुच्छ लगे देकी आम कहीद मुझ कृष्ण ए संसार अनेक निजकू से कृष्ण बोली मन कर निजकू भगवान बोली मन करुं भाव सहित अन्य मानंकर दुर्बलता सहित अन्य मानंकर सरलता सहित खेलुं जड़े कृष्ण अनेक राक्षस मानंकु मारी थिले गोपी गोपाल मानंग सहित मध्य धूली बाली रे खेली थिले आमे किंतु ताहा करी पारुनु किंतु आम कथा माध्यम रे आम गीत माध्यम रे आमे कहूचे जे आमे होचु कृष्ण कहीं कही देले केबेले के कृष्ण हे जाएनी
କେହି ମୟୂର ପୁଚ୍ଛ ଲଗେଇଦେଲେ କିମ୍ବା କେହି ବଂଶୀ ଧରିଦେଲେ କୃଷ୍ଣ ହେଇଯାଏନି। ଭଗବାନ କୃଷ୍ଣଙ୍କର କର୍ମ ହିଁ ତାଙ୍କୁ କରିଥିଲା ଭଗବାନ। ଏଇଭଳି ନିଜକୁ ଭଗବାନ ସଜେଇ ଆମେ କାହାକୁ ଠକେଇବା ଉଚିତ ନୁହଁ। ଏବଂ ଆଉ ଗୋଟିଏ ମଧ୍ୟ ବିନମ୍ର ନିବେଦନ, ତୁମେ ଠକଉଛ, ମୋ ଭଗବାନ କୃଷ୍ଣଙ୍କ ଉପରେ ସେ ପ୍ରଭାବ ପଡ଼ୁଛି। ଆଗାମୀ ଯୁବପିଢ଼ିମାନଙ୍କ ମଧ୍ୟରେ ତାଙ୍କୁ ବେଳେବେଳେ କେହି କାର୍ଟୁନ୍ କରିଦେଉଛନ୍ତି, ସେ କଥା ଠିକ୍ ନୁହଁ। ନିତ୍ୟ ଗୋଲୋକ ଧାମକୁ ଆଜି ସେଇଥିପାଇଁ ଏ କଥାକୁ ବୁଝେଇବା ପାଇଁ ଏ ସେବକ ସେଇ କଥାକୁ କହୁଛି। କାହିଁକି ସେ ପ୍ରେମ ନ କରିବେ? ପ୍ରେମ କରିବା ହେଉଛି ନିଜସ୍ୱ ଅଧିକାର। ଗୋଟେ ପୁତ୍ର କ'ଣ ତା ମାଆକୁ ପ୍ରେମ କରିବା ମନା? ଗୋଟେ ପିତା ତା ପୁତ୍ରକୁ କ'ଣ ପ୍ରେମ କରିବା ମନା? ଜଣେ ଗୁରୁ ତାଙ୍କ ଶିଷ୍ୟକୁ କ'ଣ ପ୍ରେମ କରିବା ମନା? ସେ ପ୍ରେମ କରୁଛନ୍ତି, ପ୍ରେମର ଅର୍ଥ ବୁଝୁଛନ୍ତି। ପରମ ପ୍ରେମ, ଯିଏ ପରମାତ୍ମାଙ୍କ ସହିତ ଜଡ଼ିତ ରହିଛି, ଯିଏ ନିଜକୁ ଭୁଲେଇ ଦେଇଛି, ତାହା ହେଉଛି ବାସ୍ତବରେ ପ୍ରେମ। ଜଣେ ଯୁବକ କିମ୍ବା ଜଣେ ଝିଅ ଗୋଟେ ପିଲାକୁ ଭଲ ପାଉଛି, ପିଲା ଗୋଟେ ଝିଅକୁ ଭଲ ପାଉଛି, ସକାଳଠୁ ରାତି ପର୍ଯ୍ୟନ୍ତ ତୁମେ ଖାଇଲଣି, କ'ଣ କରୁଛ, ଖାଇସାରିଲଣି, ଦେହ ଭଲ ଅଛି, ସେ 24 ଘଣ୍ଟା ପର୍ଯ୍ୟନ୍ତ ସେ ଚିନ୍ତନ କରୁଛି, ପୁଅ ଝିଅ ଝିଅକୁ ପୁଅକୁ ଚିନ୍ତନ କରୁଛି। ସେଇ ଭାବଧାରା ଆପଣ ଭାବନ୍ତୁନି ଯେ ସେଇ ପିଲାଟା ଗୋଟେ ଭୁଲ କରିଦେଲା, ଯୁବକମାନେ ଭୁଲ କରିଦେଲେ, ମୁଁ ତାଙ୍କୁ ଭୁଲ ବୋଲି କହୁନି। ମୁଁ କିନ୍ତୁ ଗୋଟିଏ ସେବକ ଗୋଟିଏ କଥା କହୁଛି, ତାଙ୍କ ଭିତରେ ଦେଖନ୍ତୁ କେତେ ପ୍ରେମ ଭାବ ରହିଛି। ଏହାର ଅର୍ଥ ସେ ଭଗବାନଙ୍କୁ ପ୍ରାପ୍ତ ହେବାର ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଯେଉଁ ଭାବନା ଦ୍ୱାରା, ଯେଉଁ ପ୍ରେମ ଦ୍ୱାରା, ଯେଉଁ ମମତା ଦ୍ୱାରା ଗୋଟେ ଝିଅକୁ ବାନ୍ଧି ପାରୁଛନ୍ତି କିମ୍ବା ଝିଅଟି ପୁଅକୁ ବାନ୍ଧି ପାରୁଛି, ପ୍ରତି କ୍ଷଣରେ ମନେ ପକାଇ ପାରୁଛି, ଏଇ ଭାବନା, ଏଇ ସିଡ୍ୟୁଲ, ମାନେ ଏଇ ଭାବଧାରା ଦ୍ୱାରା ସିଏ ଯଦି ଭଗବାନଙ୍କୁ ସେଇଭଳି ସକାଳ ଉଠିବା ମାତ୍ରକେ ସ୍ମରଣ କରନ୍ତା, ଖାଇବା ମାତ୍ରକେ ସ୍ମରଣ କରନ୍ତା, ବସିବା ମାତ୍ରକେ ସ୍ମରଣ କରନ୍ତା, ଶୋଇବା ମାତ୍ରକେ ସ୍ମରଣ କରନ୍ତା, ପ୍ରତିକ୍ଷଣ ଯଦି ସେଇ ସମୟଟି ମୁଁ ଭଗବାନଙ୍କ ପାଖରେ ଦେଇଦିଅନ୍ତା, ଆପଣମାନେ ଠିକ୍ ଭାବରେ ଚିନ୍ତନ କରନ୍ତୁ ଭଗବାନଙ୍କର ପ୍ରେମ ତାଙ୍କ ପ୍ରତି କେତେ ରହିବ। ଏହାର ଅର୍ଥ ଯେ ଆମେ କହୁଛୁ ଏ ବାପାରେ ସିଏ ଭଗବାନଙ୍କୁ ଏତେ ଡାକୁଛନ୍ତି, ତାଙ୍କ ପାଖରେ ସାମର୍ଥ୍ୟ ଅଛି, ଆମ ପାଖରେ ସାମର୍ଥ୍ୟ ନାହିଁ। ନା, ଏ ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି। ଏଇ ସାଧୁତ୍ୱର ମନୋଭାବ ଆପଣଙ୍କ ଭିତରେ ଅଛି, ପ୍ରଭୁଙ୍କୁ ଭଲ ପାଇବାର ଏବଂ ପ୍ରଭୁଙ୍କୁ ଆପଣାର କରିବାର ସାମର୍ଥ୍ୟ ତୁମ ପାଖରେ ଅଛି। ଏଇ ସାମର୍ଥ୍ୟକୁ ଆମେ ଭୁଲେଇ ଦେଉଛେ। ସେଇଥିପାଇଁ ତ ଏ ସେବକ କହୁଛି ରାଧା କୃଷ୍ଣଙ୍କର କଥା, କାହିଁକି କୃଷ୍ଣ ଜନ୍ମ ହେବେ, କ'ଣ ପାଇଁ କୃଷ୍ଣ ଜନ୍ମ ହେବେ, ଏଇ ଭାଗବତରେ ଆମେ ଆଲୋଚନା କରିବା। ରାଧା କୃଷ୍ଣଙ୍କର ନାମରେ ସେ ଆଖପାଖ ଅଞ୍ଚଳ ପ୍ରକମ୍ପିତ ହେଉଛି, ଗୋଲୋକଧାମ କପଙ୍କିତ ହେଉଛି। ଦେବର୍ଷି ନାରଦଙ୍କ ସହିତ ଶ୍ରୀରାମା ଥାନ୍ତି, ଯାଇକି ପହଞ୍ଚିଗଲେ, ପହଞ୍ଚେଇକି ହାତ ଯୋଡ଼ି ଦେଉଛନ୍ତି ଶ୍ରୀରାମା, କୃଷ୍ଣଙ୍କ ପାଦ ତଳେ ଲୁଟି ପଡ଼ିଲେ। ଦେବର୍ଷି ନାରଦ ମଧ୍ୟ ତାଙ୍କ ପାଦ ତଳେ ଲୋଟି ପଡ଼ିଲେ। ଆଜି ପାଦ ତଳେ ସମସ୍ତେ ଲୋଟି ପଡ଼ିଲେ, କିନ୍ତୁ ସୀତାମାଙ୍କ ମନ ଭିତରେ ଗୋଟିଏ କଥା ରହିଯାଇଛି ଯେ ଇଏ କୃଷ୍ଣ ତ ଅଛନ୍ତି ଅଛନ୍ତି, ରାଧା କାହିଁକି ଅଛନ୍ତି? ତାଙ୍କ ମନ ଭିତରେ କୃଷ୍ଣଙ୍କର ସୁଗୁଣ ଦେଖା ହେବା ଅପେକ୍ଷା ରାଧାଙ୍କର ପ୍ରତି ଅଧିକ ଏକ ବିରକ୍ତି ଭାବନା ସୃଷ୍ଟି ହେଉଛି। ଯେପରି ଆଜିର ସମାଜ ଭିତରେ ଆମେ କୃଷ୍ଣଙ୍କର ଗୁଣ ସେ ଗୀତା ଲେଖିଛନ୍ତି ସେ କଥା ପଢ଼ିବା, ତା ଅପେକ୍ଷା ଆମେ ଅଧିକ ରାଧାଙ୍କୁ ନେଇକି ଆମେ କଦର୍ଯ୍ୟ ଭାବଧାରା ଆମେ ଯେଉଁ ସୃଷ୍ଟି କରୁଛେ, ତାହା ହିଁ ଆମ ଜୀବନକୁ ନଷ୍ଟ କରିଦେଉଛି।
ସେ ନିତ୍ୟ ଗୋଲକ ଧାମରେ ମନର ତାଙ୍କର ବିଷନ୍ନ ଥାଏ। ଦେବର୍ଷି ନାରଦଙ୍କୁ ଆଜି କହୁଥାନ୍ତି। ଶ୍ରୀରାମା କହିଲେ ଦେବର୍ଷି ନାରଦ, ଦେଖୁଛ ମୋ ପ୍ରଭୁ ତ ଅଛନ୍ତି କେଡ଼େ ସୁନ୍ଦର ଭାବରେ, ଏଇ ରାଧା ଥିବାରୁ ଏଇମାନେ କ'ଣ କହୁଥିବେ, ମୋ ପ୍ରଭୁଙ୍କୁ ନିନ୍ଦିତ କରିଦେଉଛନ୍ତି, ମୋ ପ୍ରଭୁ ତାଙ୍କ ପାଇଁ ନିନ୍ଦିତ ହେବେ। ଦେବର୍ଷି ନାରଦ ବୁଝୁଛନ୍ତି ପ୍ରଭୁ କାହିଁକି ତାଙ୍କୁ ପାଖରେ ରଖିଛନ୍ତି। ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ତୁମେ ନିଜେ ସେ ଅର୍ଥ ଖୋଜ। ଏତେ ଗୋପୀ ଗୋପାଳ ମଧ୍ୟରେ ଯେଉଁ କୃଷ୍ଣ ଲୀଳା କରୁଥିଲେ, ସେଇ କୃଷ୍ଣଙ୍କର ଜନ୍ମ ଏ ସଂସାରରେ କାହିଁକି ହେଲା। ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ, ରାଧାଙ୍କୁ ଏବଂ ଶ୍ରୀରାମାଙ୍କୁ କହିକି ବିଦାୟ ନେଲେ ଏବଂ ଶ୍ରୀରାମା ସେ ଜାଗାରେ ଥିଲେ ଏବଂ ଶ୍ରୀରାମା କହୁଛନ୍ତି ସେପଟେ ଯାଇକି ରାଧାଙ୍କ ସହିତ ଭେଟ କରିଲେ ଏବଂ ରାଧାଙ୍କୁ କହୁଛନ୍ତି ମୁଁ ଆପଣଙ୍କୁ ଗୋଟିଏ କଥା କହିବି। କହିଲେ କ'ଣ ହେଇଛି? କହିଲେ ତୁମେ ଏବଂ ତୁମ ପାଇଁ ମୋ କୃଷ୍ଣକୁ କିଏ କେତେ କଥା କହୁଛନ୍ତି। ରାଧା ନୀରବ ହେଇଗଲେ। ଜଣେ କୃଷ୍ଣଙ୍କର ପରମ ଭକ୍ତ ଶ୍ରୀରାମା ଆଜି ଯେତେବେଳେ ରାଧାଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି, ରାଧା ଆଜି ନୀରବ ରହିଯାଉଛନ୍ତି ଏବଂ ଭଗବାନ କୃଷ୍ଣଙ୍କୁ ଆଜି ଯେଉଁ କକ୍ଷରେ ଭଗବାନ କୃଷ୍ଣ ସେ ଗୋଲକ ଧାମ ରହୁଥିଲେ ସେଠି ରହିଲେ, ରାଧାଙ୍କୁ ସେଠି ଛାଡ଼ିବା ପାଇଁ ମନା କାହିଁକି କଲେ। ତାଙ୍କ ଭିତରେ ସେହି ଭାବଧାରା ନାହିଁ ଯେ ମୋ ପରମ ବ୍ରହ୍ମ କୃଷ୍ଣ ହେଉଛନ୍ତି ଯିଏ ଅନ୍ୟକୁ ଆକର୍ଷଣ କରିପାରୁଛନ୍ତି। ଏ କୃଷ୍ଣ ନାମରେ କ'ଣ ଅଛି, ରାଧାଙ୍କ ନାମରେ କ'ଣ ଅଛି ଜାଣିବା ପାଇଁ ଚାହୁଁଛନ୍ତି। କୃଷ୍ଣ ନାମରେ ଏଠି ପଥର ମଧ୍ୟ ତରଳି ଯାଉଛି, ଶୁଷ୍କ କାଠରେ ମଧ୍ୟ ତରୁ ପଲ୍ଲବିତ ହେଉଛି। ଆଉ ରାଧାଙ୍କ ନାମରେ କ'ଣ, ଶ୍ରୀରାମା ପଚାରୁଛନ୍ତି। ନା, ରାଧାଙ୍କ ନାମରେ କ'ଣ ହବ ଜାଣିଛ, ଯାହା ମରିଯାଇଛି ମରିବା ପର ଜନ୍ମରେ ସିଏ ଆଉ ଗୋଟିଏ ବଡ଼ ଜନ୍ମ ପାଇବ। ଏଠି ଜନ୍ମ ଜନ୍ମାନ୍ତର ବାଦର କଥା କୁହାଯାଇଛି। ଏ ରାଧାଙ୍କର ନାମ ହେଉଛି ଏଭଳି ଏକ ନାମ, ବୃନ୍ଦାବନ ଧାମରେ ସମସ୍ତେ ରାଧେ ରାଧେ କହୁଥାନ୍ତି। ଆଉ ସେଇ ରାଧାଙ୍କ କୃପା ହେଇଗଲେ ଆମ ପରଜନ୍ମ ସୁଗମ ହେଇଯିବ। କେମିତି? ଗୋଟିଏ ପୋକଟିଏ ସିଏ ହେଲା ରାଧାଙ୍କ ନାମ ଶ୍ରବଣ କରିକରି ପ୍ରଜାପତି ହେଲା, ପ୍ରଜାପତିର ସୁନ୍ଦର କନ୍ୟା ହେଇପାରିଲା। ଶ୍ରୀରାମାଙ୍କ ମନ ଭିତରେ ଆସିଲା, କହିଲ ହଁ କ'ଣ ଏମିତି ହେଇଥିବ। ଏଇ ଉଦାହରଣ ଦେବା ପାଇଁ ଆଜି ଶ୍ରୀରାମା କୃଷ୍ଣଙ୍କର ପ୍ରିୟ ଭକ୍ତ ହେଇଥିବାରୁ ରାଧାଙ୍କୁ ଯାହା କହିଲେ ରାଧା ସେ କଥା ଶୁଣିଲେ। କୃଷ୍ଣ କହୁଛନ୍ତି ରାଧେ ରାଧେ, ରାଧା କହୁଛନ୍ତି କୃଷ୍ଣ କୃଷ୍ଣ। ରାଧା ଯେତେବେଳେ ସେ କୃଷ୍ଣ ଯେଉଁଠି କକ୍ଷରେ ସମସ୍ତଙ୍କ ପାଖରେ ଅଛନ୍ତି ତାଙ୍କ ପାଖକୁ ଛାଡ଼ିବା ପାଇଁ ମନା କଲେ, ରାଧା ଯେତେବେଳେ ଯାଉଛି ତାଙ୍କୁ ଅଭିଶାପ ଦେଇଦେଲେ, 100 ବର୍ଷ ପର୍ଯ୍ୟନ୍ତ ତୁମେ
କୃଷ୍ଣଙ୍କୁ ଜାଣିପାରିବ ନାହିଁ। ତୁମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବ, କୃଷ୍ଣଙ୍କୁ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବାକୁ ପଡ଼ିବ। କାହିଁକି ପଡ଼ିବ? ଏଠି ଗୋଟେ ଭକ୍ତର କଥା ଆସିଛି। କୃଷ୍ଣ ପଚାରୁଛନ୍ତି, ହେ ଶ୍ରୀରାମା, ତୁମେ ଏ କଥା କ'ଣ କଲ? କାହିଁକି ତୁମେ ଅଭିଶାପ ଦେଇଦେଲ? ଭଗବାନ କୃଷ୍ଣଙ୍କ ପାଖରେ ଆଜି ଶ୍ରୀରାମା କହୁଛନ୍ତି ଯେ ପ୍ରଭୁ, ସିଏ ମୋ କଥାକୁ ମାନିଲେ ନାହିଁ। କହିଲେ, ତୁମେ ବଡ଼ ଭକ୍ତ, ତୁମେ ଜାଣିପାରିଲନି ସିଏ କିଏ? ସିଏ ହେଉଛନ୍ତି ରାଧା। ଏଠି ଆତ୍ମା ପରମାତ୍ମାଙ୍କର କଥା କୁହାଯାଇଛି, ଯେ ସେଇ ଆତ୍ମା ଏବଂ ପରମାତ୍ମା ହେଉଛନ୍ତି କୃଷ୍ଣ, ଆତ୍ମା ହେଉଛନ୍ତି ରାଧା। ଯଦି ରାଧା ହୁଅନ୍ତି ପରମାତ୍ମା, କୃଷ୍ଣ ହେଉଛନ୍ତି ଆତ୍ମା, ଇଏ ଆତ୍ମା ପରମାତ୍ମାଙ୍କର ମିଳନ କଥା। ଗୋଟିଏ ଜୀବନର ଧାରାରେ ଯେଉଁ ମଣିଷ ଯିବ, ସେ ପରମାତ୍ମାଙ୍କ ପାଖରେ ପହଞ୍ଚିବ। ଇଏ ହେଉଛି ଗୋଟେ ତତ୍ତ୍ୱର କଥା, ଇଏ ସେଇ କଥା ନୁହଁ ଯେଉଁ କଥା ଦ୍ୱାରା ଆମେ ଭାବିଦେବା ଯେ କୃଷ୍ଣ ରାଧାଙ୍କୁ ଧରିକି ବୁଲିଲେ, ବଂଶୀ ବଜେଇଲେ। ଇଏ ଗୋଟେ ଭାବର କଥା, ତତ୍ତ୍ୱର କଥା। ଭାଗବତ କ'ଣ କହୁଛନ୍ତି? ଆମ ଜୀବନରେ ଆମେ କାହିଁକି ମାନେ ଭୁଲ ବିଚାର କ'ଣ ପାଇଁ କରୁଛେ, ଯେ ଆମେ ଆମ ଜୀବନରେ ଯାହାଙ୍କୁ ମାର୍ଗଦର୍ଶକ ବାଛିଛେ, ଯାହାଙ୍କୁ ଗୁରୁ ବାଛିଛେ, ଆମେ ବୋଧହୁଏ ଠିକ୍ ଭାବରେ ବିଚାର କରିନି। ଭାଗବତ କହୁଛନ୍ତି, ତୁମେ ସେଇ ଗୁରୁ ବାଛ ଯେ ଗୁରୁ ତତ୍ତ୍ୱରେ ଗୋଚର ଚିରମଣି ବତାପୟର ଗୋବିନ୍ଦ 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 ମଧୁ ଗଡ଼ୁଛି ମକର। ଯେ ଗୁରୁ ତତ୍ତ୍ୱରେ ଗୋଚର ଶିରମଣି ବ ତାପୟର, ଯେ ଗୁରୁ ତତ୍ତ୍ୱରେ ଗୋଚର ଅଛନ୍ତି, ତତ୍ତ୍ୱ ଜାଣିଛନ୍ତି। କାହିଁକି ନା ତତ୍ତ୍ୱ ଜାଣିଲେ ତୁଟେ ଭାଙ୍ଗି ଅବସାଗରୁ ତରିଥାନ୍ତି। ଗୋବିନ୍ଦ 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 ମଧୁ ଗଡ଼ୁଛି ମକର। ଜୀବନର ତତ୍ତ୍ୱ ଯଦି ଆପଣ ନ ଜାଣିବେ, ଆପଣଙ୍କ ଭିତରେ ଭ୍ରାନ୍ତି କଟିବ ନାହିଁ। ଇଏ ସେଇ ଗୋଲକ ଧାମ ଯେଉଁଠି ରାଧା କୃଷ୍ଣ ଅଛନ୍ତି, ରାଧା ଧାରା ଚାଲିଛି। ଯେଉଁ ଜୀବନରେ ଧାରା ରହିଛି, ଯେଉଁ ଜୀବନରେ କୃଷ୍ଣ ମାନେ କର୍ମ କରିବାର, ଧର୍ମ କଥା ଧର୍ମ କାର୍ଯ୍ୟ କରିବାର ସାମର୍ଥ୍ୟ ରହିଛି, ସେଇ ଜୀବନ ହେଉଛି ଗୋଲକ ଧାମ ଭିତରେ ଥିବା ରାଧା କୃଷ୍ଣ। ତେଣୁ ପ୍ରିୟ ସଜ୍ଜନ, ଆଉ ସେଇଥିପାଇଁ ଆଜି ନିଜ ଭୁଲକୁ ଜାଣିପାରିଛନ୍ତି ଶ୍ରୀରାମା। କହିଲେ, ମୁଁ ଜ୍ଞାନ ଭିତରେ ହଜିଯାଇ ମୁଁ ପ୍ରଭୁଙ୍କୁ ଭାବିଲି ଯେ ଇଏ ରାଧା ବୋଧ ହୁଏ ପ୍ରଭୁଙ୍କର ନାମକୁ ଖରାପ କରୁଛନ୍ତି, କିନ୍ତୁ ଇଏ ତତ୍ତ୍ୱ ମୁଁ ଜାଣିନଥିଲି। ମୁଁ ଜାଣିନଥିଲି ସିଏ ହେଉଛନ୍ତି ଆତ୍ମା ପରମାତ୍ମାଙ୍କର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ। ମୁଁ ସାଧାରଣ ମନୁଷ୍ୟ ବୋଲି ତାଙ୍କୁ ଭାବିଦେଇଥିଲି। ତୁମେ ଯାହାଙ୍କୁ ପ୍ରଭୁ ବୋଲି ଭାବି ତାଙ୍କୁ ମନୁଷ୍ୟ ବୋଲି ଭାବିଛ କେମିତି? ଆମେ ବେଳେବେଳେ ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ଏଇଟା ଆମେ ତାଙ୍କୁ ବାସ୍ତବରେ ଭାବିଛନ୍ତି ଯେ ପ୍ରଭୁ, ସେ ହୃଦୟର ଦିଶ ଠାକୁର, ମୋ ହୃଦୟ ଭିତରେ କ'ଣ ମୋର ଇଚ୍ଛା, ମୋ ବାପା ମା' ଯଦି ଜାଣିପାରୁଛନ୍ତି, ମୋ ପୁଅଟା ଏଇ ସମୟରେ ଖାଇବ, ମୋ ଝିଅଟା ଏଇ ସମୟରେ ପିନ୍ଧିବ, ଏ କଥା ଜାଣିପାରୁଛନ୍ତି ସେ ପ୍ରଭୁ ଯିଏ ଜଗତ ପିତା, ତାହେଲେ ସିଏ କ'ଣ ଜାଣିପାରୁନାହାନ୍ତି? ସେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି। ଡାକିଲେ ଥରେ ବୁକୁ ଫଟାଇ ଶୁଣି ସେ ପାଷାଣ ଦିଅ, ଡାକିଲେ ଥରେ ବୁକୁ ଫଟାଇ ଶୁଣି ସେ ପାଷାଣ ଦିଅ। ଯଦି ବୁକୁ ଫଟାଇ ହୃଦୟର ସହିତ ଆମେ ତାଙ୍କୁ ଡାକିବା, ସେ ନିଶ୍ଚିତ ଭାବରେ ଆମର ବେଦନାକୁ, ଆମର କଥାକୁ ନିଶ୍ଚିତ ଭାବରେ ଶୁଣିବେ। ତୃପ୍ରିୟ ସଜ୍ଜନ, ଆଜି ଶ୍ରୀରାମା ପ୍ରଭୁଙ୍କ ପାଖରେ କ୍ଷମା ମାଗୁଛନ୍ତି। କହିଲେ, ପ୍ରଭୁ, ମୁଁ ବୁଝିପାରିନଥିଲି, ମୁଁ ତତ୍ତ୍ୱ ଜାଣିନଥିଲି, ଏ ତତ୍ତ୍ୱ ଜାଣିନଥିଲି ବୋଲି ମୋ ଭିତରେ ଭ୍ରାନ୍ତି ଥିଲା। ଆପଣମାନେ ମଧ୍ୟ ଜୀବନରେ ବାସ୍ତବ ଭାଗବତର ଏବଂ ରାମାୟଣର ସମସ୍ତଙ୍କର କଥାକୁ ନେଇକି ଆପଣ ବାସ୍ତବ ତତ୍ତ୍ୱଟାକୁ ଜାଣନ୍ତୁ, ତାକୁ କଦର୍ଥ କେବେ ହେଲେ କରିବେ ନାହିଁ। ଶ୍ରୀରାମା ଆଜି ବିଦାୟ ନେଇଛି ପ୍ରଭୁଙ୍କ ଠାରୁ,
ଏବଂ ରାଧାକୃଷ୍ଣ ମଧ୍ୟ ଇଏ ଗୋଲୋକ ପୁରୀରୁ ଛାଡ଼ି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବେ। ଜନ୍ମ କରି ଦେଖନ୍ତୁ ଭଗବାନଙ୍କ ଲୀଳାରେ ଯେତେବେଳେ ଯାହା ବି ହେଇଛି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ଲୋକମାନଙ୍କର ମଙ୍ଗଳ ପାଇଁ ଭଗବାନ ମଧ୍ୟ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବେ। କାହିଁକି ଜନ୍ମଗ୍ରହଣ କରି ଭାଗବତ କହୁଛନ୍ତି ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଧର ହରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଧାରାରେ ଚଳି ନ ପାରଇ ଅଧରୁ ରୁଧି ଜଗଳଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ମାୟା ସୁର ଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ପୃଥିବୀରେ ଏପଟେ ଅସୁରମାନଙ୍କର ମାନେ ପାଦଭାରରେ ଅସୁରମାନଙ୍କର ସାମର୍ଥ୍ୟରେ ଅସୁରମାନଙ୍କର ଅନ୍ୟାୟ ଅତ୍ୟାଚାରରେ ଇଏ ପୃଥିବୀ ଆଉ ଭାରା ସମ୍ଭାରି ପାରୁନାହାନ୍ତି। ପୃଥିବୀ ମଧ୍ୟ କେଉଁଠି ଯାଇଥିଲେ? ପୃଥିବୀ ମାତା ପୃଥିବୀ କେଉଁ ରୂପ ହୁଅନ୍ତି? ଯେତେବେଳେ ଅସ ହେଇଯାଆନ୍ତି ପୃଥିବୀ କେଉଁ ରୂପରେ କାନ୍ଦନ୍ତି? ନା ସୁରଭି ମାନେ ଗାଈଙ୍କ ରୂପରେ, ଗାଈଙ୍କ ରୂପରେ, ଗୋମାତାଙ୍କ ରୂପରେ। ଗୋମାତାଙ୍କ ଆଖିରେ ଯେତେବେଳେ ଲୁହ ଆସିଯାଏ ସେତେବେଳେ ଧରିତ୍ରୀରେ ପାପ ଭାରା ବଢ଼ିଯାଏ। ତାହା ଏବେ ହେଉଛି କି ନାହିଁ ଆପଣ ନିଜେ ଚିନ୍ତା କରନ୍ତୁ। ଭାଗବତ କହୁଛନ୍ତି, ଏବେ କହୁନାହାନ୍ତି, ହଜାର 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 ବର୍ଷ ପୂର୍ବରୁ ସେ କଥା ଲେଖି ଦେଇଯାଇଛନ୍ତି। କାହିଁକି ଲେଖି ଦେଇଯାଇଛନ୍ତି? ସେ ଜାଣିଛନ୍ତି ଯେତେବେଳେ ବି ଏ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲେ ସେତେବେଳେ ଧରିତ୍ରୀ ରୂପୀ ଏଇ ଗୋମାତା ଧରିତ୍ରୀ ରୂପକୁ ଧାରଣ କରେ। ଧରିତ୍ରୀ ରୂପୀ ଧରିତ୍ରୀ ମା କ'ଣ କରନ୍ତି ନା ଗୋମାତା ରୂପ ଧାରଣ କରନ୍ତି ଏବଂ କାନ୍ଦନ୍ତି। ଗୋମାତା ରୂପ ଧରିକି ଯାଇକି ସେ ନିତ୍ୟ ଗୋଲୋକ ଧାମରେ ଯାଇକି ପହଞ୍ଚିଥିଲେ, ବ୍ରହ୍ମାଙ୍କ ପାଖରେ ଆଗେ ପହଞ୍ଚିଲେ। ବ୍ରହ୍ମା କହିଲେ ଆମେ ଚାଲ ଯିବା, ବ୍ରହ୍ମା ଏବଂ ଶିବ ନିଜେ ଗଲେ ପ୍ରଭୁ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ ପାଖରେ ପହଞ୍ଚିଗଲେ କହିଲେ ପ୍ରଭୁ ଆମେ କ'ଣ କରିବୁ, କ'ଣ କରିବେ କହୁଛନ୍ତି। ଭଗବାନ କହିଛନ୍ତି, କ'ଣ କହିଛନ୍ତି ନା, ହେ ଅନାଦିନାଥର ନନ୍ଦନ ଅମୃତ ପାନେ ତୋ ସମନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ସଦୟ ନହେଲେ ଆମେ କୃଷ୍ଣଙ୍କର ଚରିତ୍ର କଥା ଆମେ କହିପାରିବାନି, ସେ ପ୍ରେମପୂର୍ଣ୍ଣ ସେ ଭାବପୂର୍ଣ୍ଣ କଥା ଆମେ କହିପାରିବାନି। ଆମେ କେବଳ ଜ୍ଞାନ ଭିତରେ ହଜିଯାଉଥିବା ସେ ଭାବର କଥା ଆମେ କହିପାରିବା ନାହିଁ। ତେଣୁ ଏଠି ଭଗବାନ କୃଷ୍ଣ ଆଜି କହୁଛନ୍ତି ସେଇ ନିତ୍ୟ ଗୋଲୋକ ଧାମରେ କହିଛନ୍ତି, ତୁମେ ଏ ଦେବତାମାନେ ତୁମେ ମର୍ତ୍ତ୍ୟମଣ୍ଡଳ ଯାଅ, ମୁଁ ଯଥାଶୀଘ୍ର ଜନ୍ମଗ୍ରହଣ କରିବି, ଦେବକୀଙ୍କ ଗର୍ଭରୁ ମୁଁ ଜନ୍ମଗ୍ରହଣ କରିବି, ତୁମେ ଯାଅ। ପ୍ରଭୁ ସେପଟରେ କହିଦେଇଛନ୍ତି, ଏପଟେ ଲୀଳା ଗୋଲୋକ ଧାମରେ ଚାଲିଛି। କ'ଣ ନା ଶ୍ରୀଦାମାଙ୍କର କଥା ତ ଆପଣ ଶୁଣିଲେ, କ'ଣ ହେଲା? ଆଉ ଠିକ୍ ଏହି ସମୟରେ ରାଧା ପଚାରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ଛାଡ଼ିକି ଶହେ ବର୍ଷ ପର୍ଯ୍ୟନ୍ତ ଚାଲିଯିବି ମର୍ତ୍ତ୍ୟମଣ୍ଡଳକୁ। ପ୍ରଭୁ କହିଲେ ତମେ ଯିବ, ମୁଁ କେଉଁ ରହୁଛି କିମ୍ବା ମୁଁ ପରା ତମ ପଛେ ପଛେ ଯିବି? କହିଲେ ମୋର ପା ଆସିଗଲାଣି, ମାନେ ଡ୍ୟୁଟି ଆସିଗଲାଣି, ମୋର ପା କର୍ମ ଆସିକି ପହଞ୍ଚିଗଲାଣି, ମୁଁ ବର୍ତ୍ତମାନ ଧରାପୃଷ୍ଠରୁ ଯିବି ମାନବ ସମାଜର କଲ୍ୟାଣ ପାଇଁ, ମୋର ମର୍ତ୍ତ୍ୟମଣ୍ଡଳର ଭକ୍ତମାନଙ୍କ ପାଇଁ ମୁଁ ଯିବି, ସାଧୁ ସନ୍ଥମାନଙ୍କ ପାଇଁ ଯିବି, କାରଣ ବର୍ତ୍ତମାନ ଧର୍ମର କ୍ଷୟ ହୋଇଚାଲିଛି, ଅଧର୍ମ ବଢ଼ି ବଢ଼ି ଚାଲିଛି, ତେଣୁକରି ମୋତେ ପୁଣି କ'ଣ କରିବା ପାଇଁ ପଡ଼ିବ, ଧର୍ମକୁ ସଂସ୍ଥାପନା କରିକି ଧର୍ମକୁ ସ୍ଥାପନା କରିକି ମୋତେ ଆସିବା ପାଇଁ ପଡ଼ିବ। କିନ୍ତୁ ପ୍ରଭୁ ଗୋଟେ କଥା, ମୁଁ ତ ଆଗେ ଯିବି ଆପଣଙ୍କ ପାଖରୁ,
କିନ୍ତୁ ଗୋଟିଏ କଥା ପ୍ରଭୁ ମୁଁ କହୁଛି, ଯେତେବେଳେ ପର୍ଯ୍ୟନ୍ତ ଆପଣ ନ ଯାଇଛନ୍ତି ସେତେବେଳେ ପର୍ଯ୍ୟନ୍ତ ମୁଁ ଆଖି ଖୋଲିବି ନାହିଁ, ଆପଣ ଯିବା ପରେ ହିଁ ମୁଁ ଆଖି ଖୋଲିବି, ଆପଣଙ୍କ ସ୍ପର୍ଶ ମାତ୍ରକେ ମୋ ଆଖି ଖୋଲିବ, ମୁଁ ଯେତେବେଳେ ଏ ସଂସାରର କୌଣସି ବାହ୍ୟ ଜଗତକୁ କେବେ ଦେଖିବି ନାହିଁ ସେତେବେଳେ ଦେଖିବି ବାହ୍ୟ ଜଗତକୁ, ଯେତେବେଳେ ମୁଁ ଆପଣଙ୍କୁ ଦେଖିବି, ଆପଣଙ୍କୁ ଦେଖିବା ପରେ ତାପରେ ଯାଇକି ଯାହା ଦେଖିବି। ଏଇଟା କ'ଣ, ଏଇ ପ୍ରେମ କଥା କ'ଣ ଆମ ମନ ଭିତରେ ନାହିଁ? ମୁଁ ଟିକେ ପୁରୀ ଆଉ ଜଗନ୍ନାଥକୁ ଦର୍ଶନ କରିବା ପରେ ଯାଇକି ମୁଁ ଯୁଆଡ଼େ ଯିବି, ସମୁଦ୍ର କୂଳକୁ ଯୁଆଡ଼େ ଯିବି? ଏଇଟା କ'ଣ ଆମ ଭିତରେ ରହିବା ଉଚିତ ନୁହଁ? ସକାଳେ ଉଠିବା ମଧ୍ୟରେ ମୁଁ ପ୍ରଭୁଙ୍କର ନାମ ସ୍ମରଣ କରିବି, ଗୁରୁଙ୍କର ନାମ ଅମୃତ ସ୍ମରଣ କରିବି, ତାଙ୍କର ଦର୍ଶନ କରିବି, ଏ ଆଖି ଏ ଚକ୍ଷୁ ତାଙ୍କ ପାଇଁ ପାଇଛି, ଏ ଚକ୍ଷୁ ତାଙ୍କର ଦର୍ଶନ କରିବ। ଏଇଟା କ'ଣ ରାଧା ଭାବିଲେ କୃଷ୍ଣଙ୍କ ପାଇଁ, ରାଧା କୃଷ୍ଣଙ୍କ ଏଇଟା କ'ଣ ଖରାପ କଥା? ପ୍ରଭୁ ମୁଁ ଧରାପୃଷ୍ଠକୁ ଯିବି ସତ, କିନ୍ତୁ ଆପଣଙ୍କ ଦର୍ଶନ ଆଗ କରିବି, ତାପରେ ସଂସାରକୁ ଦେଖିବି। କେତେ ସମର୍ପଣ ଭାବର କଥା, ଏଇ ପ୍ରେମ କରିବା କ'ଣ ଖରାପ? ତେଣୁ ପ୍ରିୟ ସଜ୍ଜନ, ଆସନ୍ତାକାଲି ସକାଳେ ଆମେ ମଧ୍ୟ ଭାବରେ ଭାଗବତରେ ଶ୍ରବଣ କରିବା। ମର୍ତ୍ୟମଣ୍ଡଳରେ କେମିତି ଜନ୍ମଗ୍ରହଣ କଲେ ସେ କଥା ସ୍ମରଣ କରିବା, ଶ୍ରବଣ କରିବା ଏବଂ ପ୍ରଭୁଙ୍କର ନାମକୁ ଆନନ୍ଦରେ ଗାଇ ଉଠିବା। ହରି ହରି ବୋଲ ମନ, ହରି ହରି ବୋଲ, ହରି ହରି ବୋଲ ମନ, ହରି ହରି ବୋଲ, ଆଉ ଗୋବିନ୍ଦ ଗୋପାଳ ମୁକୁନ୍ଦ ବୋଲ, ଗୋବିନ୍ଦ ଗୋପାଳ ମୁକୁନ୍ଦ ବୋଲ, ଗୋବିନ୍ଦ ଗୋପାଳ ମୁକୁନ୍ଦ ବୋଲ, ଗୋବିନ୍ଦ ଗୋପାଳ ମୁକୁନ୍ଦ ବୋଲ, ହରି ହରି ବୋଲ ମନ, ହରି ହରି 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 ବୋଲ। ରେ ଭବରେ ଭାଗବତ ଆସୋସିଏଟ୍ ସ୍ପନ୍ସର ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। NBFC ICL ଫିନ୍ କର୍ପ ଲିମିଟେଡ୍।